ଆକ୍ଚୁଆଲି ଗଣମାଧ୍ୟମର ଭୂମିକା ଯେଭଳି ଭାବରେ କିନ୍ତୁ ଏତେ 50 ବର୍ଷର ଅଭିଜ୍ଞତା ଦେଖୁଛି ଗଣମାଧ୍ୟମର ଭୂମିକା ଗଣମାଧ୍ୟମ ସଂଖ୍ୟା ବଢ଼ୁଛି ସାମ୍ବାଦିକ ସଂଖ୍ୟା ବଢ଼ୁଛି କିନ୍ତୁ ଗଣମାଧ୍ୟମର ଭୂମିକାଟା ଦୁର୍ବଳ ହୋଇଯାଇଛି। ଆମେ ରାଜ୍ୟରେ ଏତେ ସାମ୍ବାଦିକ କେହି ଗୋଟେ ଦାବି କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି। ଆଗରୁ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଉଥିଲେ ସେ ହରକୃଷ୍ଣ ମହାନ୍ତ ହୁଅନ୍ତୁ, ସେ ନନ୍ଦିନୀ ଶତପଥୀ ହୁଅନ୍ତୁ, ସେ ବିନାୟକ ଆଚାର୍ଯ୍ୟ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଜାନିକୋହଲ ପଟ୍ଟନାୟକ ହୁଅନ୍ତୁ, ଆମମାନେ ଯେଉଁ ସାମ୍ବାଦିକତା କରୁଥିଲୁ ବ୍ୟକ୍ତିଗତ ଭାବରେ ଆମର ସହିତ ସମ୍ପର୍କ ଥିଲା ଏବଂ ବ୍ୟକ୍ତିଗତ ଭାବରେ ଯେକୌଣସି ପ୍ରଶ୍ନ ଆମେ ତାଙ୍କୁ ପଚାରି ପାରୁଥିଲୁ, ଟେଲିଫୋନ୍ କରି ପ୍ରଶ୍ନ ଆଣିପାରୁଥିଲୁ, ସେମାନେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ରେଗୁଲାରଲି ମୁଖ୍ୟ ପ୍ରସଙ୍ଗ ଉପରେ। ଏଗୁଡ଼ା ସବୁ ବନ୍ଦ ହୋଇଗଲା। ତେଣୁ ଗଣମାଧ୍ୟମ ମଧ୍ୟ ବି ସରକାର ଯାହା ପ୍ରଚାର କରିବାକୁ ଚାହୁଁଛନ୍ତି ସେଥିରେ ନିଜକୁ ସୀମିତ ରଖିଛନ୍ତି। ସରକାର ଭିତରୁ ଯେଉଁଟା ଲୋକମାନଙ୍କର ସମସ୍ୟା, ଲୋକମାନେ ଯେଉଁ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁଛନ୍ତି ସେ କଥା ଗଣମାଧ୍ୟମ ସେ ଭୂମିକା ଅନେକ ସମୟରେ ନେଇପାରୁନି। ତାର କାରଣ ହେଉଛି ଏଦିନ ଦେଖନ୍ତୁ ସେକ୍ରେଟେରିଏଟ୍କୁ ମଧ୍ୟ ଗଣମାଧ୍ୟମକୁ ପ୍ରବେଶ ବନ୍ଦ କରିଦେଲେ। ଗଣମାଧ୍ୟମ କାହିଁକି ସେକ୍ରେଟେରୀକୁ ଗଣମାଧ୍ୟମ ବନ୍ଦ କଲେ? ତା ନାଁ ଦେଲେ ସେକ୍ରେଟେରିଏଟ୍ ଥିଲା, ତା ନାଁ ସଚିବାଳୟ ଥିଲା, ବଦଳିକି ହେଲା କ'ଣ ଲୋକସେବା ଭବନ। ଲୋକସେବା ଭବନକୁ ଲୋକ ଯାଇପାରିବେନି, ସାମ୍ବାଦିକ ଯାଇପାରିବେନି, ଏ ତ ନୂଆ କଥା। ସାମ୍ବାଦିକମାନଙ୍କର ପରିଚୟ କ'ଣ? ନାଗରିକମାନଙ୍କୁ ମତ ପ୍ରକାଶ ଯେଉଁ ଅଧିକାର ଦିଆଯାଇଛି ସେ ଅଧିକାରର ବାହକ ଭାବରେ ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କୁ ଲୋକସେବା ଭବନକୁ ଯାଇପାରିବେନି, ନାନାଦି ପ୍ରକାର କଟକଣା। ଆମେ ବସ୍ତୁତଃ ସରକାରଙ୍କର ପିଆର କାର୍ଯ୍ୟ କରୁଛୁ, ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ ଯାହାକୁ ଆମେ ପ୍ରଚାର କରୁଛୁ, କିନ୍ତୁ ଲୋକମାନଙ୍କର ଯେଉଁ ପ୍ରସଙ୍ଗ, ଲୋକ ଯେଉଁ କଥା ଉଠିବା କଥା, ଲୋକ ଯେଉଁଠି ଅସୁବିଧା ଫଲ କରୁଛନ୍ତି ସେ ବିଷୟରେ ଆମେ ପ୍ରସଙ୍ଗ ଉଠାଇ ପାରୁଛୁ କି ନା? ପ୍ରସଙ୍ଗ ଉଠାଇଲେ ଆମକୁ ଅନେକ ସମୟରେ ପ୍ରଶ୍ନର ଉତ୍ତର ଆମକୁ ମିଳୁଛି କି? ନାଇଁ, ଏପଟେ ଏଇ ଯେଉଁ ବ୍ୟବସ୍ଥା ପରମ୍ପରାଟା ଓଡ଼ିଶାରେ ଆରମ୍ଭ ହୋଇଛି, ମୋତେ ଜଘନ୍ୟ ପରମ୍ପରା ମୁଁ କହିବି। ଆମେ ସେଇ କଥା ଗଣମାଧ୍ୟମ କହିଲୁ, ଗଣମାଧ୍ୟମ କରୁଛି କ'ଣ? ଗଣମାଧ୍ୟମ ସଂଖ୍ୟା ବଢ଼ିଛି, ଇଏ ବଢ଼ିଛି, କିଛି ବୃତ୍ତି ଭାବରେ କିଛି ଲୋକ କାମ କରୁଛନ୍ତି ଦୁସରା କଥା, କିନ୍ତୁ ଗଣମାଧ୍ୟମର ଯେଉଁ ଅସଲ ଦାୟିତ୍ୱ ଯାହା ଉପରେ ଗଣତନ୍ତ୍ର ନିର୍ଭର କରୁଛି, ଗଣତନ୍ତ୍ରଟା ଗୋଟେ ସ୍ୱାଧୀନ ସମ୍ବାଦପତ୍ର ଉପରେ ନିର୍ଭର କରେ। ଯଦି ସମ୍ବାଦପତ୍ର ସ୍ୱାଧୀନତା ନାହିଁ, ସାମ୍ବାଦିକମାନଙ୍କର ସ୍ୱାଧୀନତା ନାହିଁ, ସେ ଦେଶରେ ଗଣତନ୍ତ୍ର ବି ନାହିଁ। ତେଣୁ ଏଥିରୁ ଭାବୁଛନ୍ତି ଆମେ କେଉଁ ଅବସ୍ଥାରେ ଅଛୁ।